ଆଜି ଆସିଥିଲୁ ଢେଙ୍କାନାଳ ଟାଉନ୍ ପୋଲିସ୍ ଷ୍ଟେସନ୍, ଏଠି ଗୋଟେ FIR ଦିଆଗଲା ଯେଉଁଭଳି ଭାବରେ ଦାଦା ଗୁଣ୍ଡାଙ୍କୁ ନେଇ ଆଉ ପୋଲିସ ଭୁବନେଶ୍ୱର ରାଜରାସ୍ତାରେ ବିଜେପିର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ବାଡ଼େଇଲା ପିଟିଲା, ଏଭଳିଆ କଥା କେବେ ଦେଖାଯାଇନଥିଲା। ରାଜନୀତିରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି। ଆମେ ଆନ୍ଦୋଳନ କରିବାକୁ ଯାଇଥିଲେ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଯେଉଁଭଳି ଭାବରେ ବାଡ଼େଇଛନ୍ତି ଏବଂ ପୋଲିସ ଭିତରେ ମଧ୍ୟ କିଛି ବିଜେଡ଼ିର ଗୁଣ୍ଡାମାନେ ରହି ବାଡ଼େଇଛନ୍ତି, ତାକୁ ନେଇକରି ଆମେ ନ୍ୟାୟ ମାଗିବାକୁ ଆସୁଛୁ। ଆମେ ସେଥିପାଇଁ FIR ଦେଲୁ ଯେ ତୁରନ୍ତ ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଯେଉଁ ଅଫିସରମାନେ ମାତ୍ରାଧିକ କାର୍ଯ୍ୟକ୍ରମ କରିଛନ୍ତି ବିଜେଡ଼ିର ହାତବାରିସି ହୋଇ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ବିଜେଡ଼ିର ଗୁଣ୍ଡାମାନେ ମଧ୍ୟ ସେଠି ବାଡ଼ିଆ ପିଟା କରୁଥିଲେ ସେ ଭିଡ଼ିଓ କ୍ଲିପ୍ରେ ଦେଖାଯାଉଥିଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ଡିମାଣ୍ଡ ନେଇକରି ଆଜି FIR ଦିଆଯାଇଛି। ଦେଖନ୍ତୁ ଆଜି ଯେଉଁ FIR ଦିଆଯାଉଛି, ଗତ 28 ତାରିଖ ମଙ୍ଗଳବାର ଦିନ ଯେଉଁ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରୋର ଡାକରା ଦିଆଯାଇଥିଲା, ଭାରତୀୟ ଜନତା ଯୁବମୋର୍ଚ୍ଚା ସେ ବିଧାନସଭା ଘେରୋକୁ ଯାଇଥିଲା। ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ଯୁବକ ଯାଇଥିଲେ। ସେଠି ପୋଲିସର ଯେଉଁ ବର୍ବରତା କାଣ୍ଡ ରହିଲା, ପୂର୍ବ ମାନେ ନିର୍ଣ୍ଣାୟକ ଯେଉଁ ତାଙ୍କର ରଖିଥିଲେ କେମିତି ବିଜେପି ବାଲାଙ୍କୁ ବାଡ଼େଇକି ମିଛ କେସ୍ରେ ଫସେଇବୁ, ସେ ଯେଉଁ ନିର୍ଣ୍ଣୟ ନେଇଥିଲେ ସେଠି ସେ ସକ୍ସେସ୍ ହେଲେ ଆମକୁ ବାଡ଼େଇକି, ଏବଂ ଆମର କିଛି ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ଅସାଧାରଣ ଆଚରଣ କରିଛନ୍ତି ଯେ ପୁରୁଷ ପୋଲିସମାନେ, ଆପଣମାନେ ଭିଜୁଆଲ୍ ଦେଖିଥିବେ, ବହୁତ ମହିଳାଙ୍କ ଉପରେ ପୁରୁଷ ପୋଲିସମାନେ ଦସ୍ତାଦସ୍ତି କରିକି ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ଏବଂ ଯୁବମୋର୍ଚ୍ଚା ଭାଇମାନଙ୍କୁ ଯେଉଁଭଳି ନିଷ୍ଠୁକ ଭାବରେ ମାଡ଼ ମାରିଛନ୍ତି ତାହା ବି ନିନ୍ଦନୀୟ, ଏବଂ ପାଖରେ ଥିବା MLA କ୍ୱାର୍ଟର ଭିତରୁ ବି ପଥର ମାଡ଼ ହୋଇଛି। ବିଜେଡ଼ି କର୍ମୀମାନେ ସିଭିଲରେ ଥାଇ ପଥର ମାଡ଼ କରୁଛନ୍ତି ଏବଂ ପୋଲିସ କର୍ମୀମାନେ ଧଳା ହ୍ୱାଇଟ୍ ସାର୍ଟ କଳା ପ୍ୟାଣ୍ଟ ପିନ୍ଧିକି ଯେଉଁ କର୍ମୀ ଆମ କର୍ମୀକି ଗୋଇଠା ମାରିକି ପେଟକୁ ଗୋଇଠା ମାରିକି ଚାଲିଯାଉଛି ପୋଲିସବାଲାଙ୍କ କରରେ, ତାକୁ ଏପର୍ଯ୍ୟନ୍ତ ଧରାଗଲାନି। କିନ୍ତୁ ଆମର 22 ଜଣ ପିଲାଙ୍କ ନାଁରେ କେସ୍, 307 ଭଳି ଜଘନ୍ୟ କେସ୍ ଯିଏକି ମର୍ଡ଼ର ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଲଗାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ପ୍ରତ୍ୟେକ ଥାନାରେ ଆମେ FIR ଦର୍ଜ କରୁଛୁ ପୋଲିସ ବିରୁଦ୍ଧରେ, ସେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ। ଆମେ ଯାଇଥିଲୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ପ୍ରୋଟେଷ୍ଟ କରିବାକୁ, କିନ୍ତୁ ଏଠି ଆମକୁ ବାଡ଼େଇକି ସେମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି। ଏହା କେତେ ଦୂର ସଠିକ୍, ଇଏ ଜନତା, ଓଡ଼ିଶାର ଜନତା, 4.5 କୋଟି ଓଡ଼ିଶାର ଜନତା ଏହାର ଜବାବ ଆଗାମୀ ଦିନରେ ଦେବେ। ଏ ଲଢ଼େଇ ଆଗକୁ ଜାରି ରହିବ, ଏ ଲଢ଼େଇ ବନ୍ଦ ହେବନି। ଆସନ୍ତାକାଲି SP ଅଫିସ୍ ମଧ୍ୟ ଘେରାଉ କରାଯିବ ପ୍ରତ୍ୟେକ ଜିଲ୍ଲାରେ। ଆକ୍ରମଣ କଲେ, ଯେଉଁ ପ୍ରକାର ଭୟଙ୍କର ମର୍ମନ୍ତୁଦ ଆକ୍ରମଣ କଲେ ଅକଥନୀୟ। ଆମେ ଆନ୍ଦୋଳନ କ'ଣ ପାଇଁ କରିବା ପାଇଁ ଯାଇଥିଲୁ? ଆମେ ଆନ୍ଦୋଳନ କରିବା ପାଇଁ ଯାଇଥିଲୁ ନବ ଦାସ ଭଳି ଜଣେ ମନ୍ତ୍ରୀକୁ ତୁମ ପୋଲିସ ହତ୍ୟା କଲା, ବିଜୁ ଜନତା ଦଳ ବା ନବୀନ ସରକାର ତାକୁ ସୁରକ୍ଷା ଦେଇପାରିଲା ନାହିଁ। ଆଇନ ଶୃଙ୍ଖଳା ଦେଶରେ ଯଦି ମନ୍ତ୍ରୀ ମରୁଛନ୍ତି, ସାଧାରଣ ଜନତାଙ୍କର ଅବସ୍ଥା କ'ଣ? ଏଇଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତେଣୁକରି ଆମେ ଯାଇଥିଲୁ ଯେ ନବ ଦାସ ହତ୍ୟାକାରୀର ପ୍ରକୃତ ତଥ୍ୟକୁ ଧରାଯାଉ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳାକୁ ସଜାଡ଼ା ଯାଉ, ତା ବଦଳରେ ସେମାନେ ଆମକୁ ବାଡ଼େଇ, ଆମ ପିଲାଙ୍କୁ ବାଡ଼େଇ, ଆମର ମାନେ ରାଜନୀତିକୁ ସମସ୍ତଙ୍କୁ ବର୍ବାଦ କରିଦେବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଯାହା କରିବ ସେ ମଣିଷ ମାରିବ, ମନ୍ତ୍ରୀକୁ ମାରିବ, କେତେବେଳେ ମୁଖ୍ୟମନ୍ତ୍ରୀ ମାରିଦେବେ, ଆମେ କେହି ପାଟି ଫିଟେଇ ପାରିବୁନି।